ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୀତଳ ଷଷ୍ଠୀ ଉପବାସ। ମୁଁ ଏବେ ଗାଧୋଇକି ଆସିଲି, ମୁଣ୍ଡ ଫୁଣ୍ଡ ଧୋଇକି ହଳଦୀ ଲଗାଇକି ମୁଁ ଗାଧୋଇ ଆସିଲି। ଗାଧୋଇ ଆସିଲା ପରେ ମୁଁ ଫାଷ୍ଟ ଅଳତା ପିନ୍ଧି ସାରିଲିଣି, କାହିଁକିନା ପୂଜା କରିବା ପୂର୍ବରୁ ଫାଷ୍ଟ ପ୍ରଥମେ ଅଳତା ପିନ୍ଧି ନେବେ। ଅଳତା ପିନ୍ଧି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇବି କେମିତି ସବୁ ପୂଜା କରିବି। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ କେମିତି ମୁଁ ପୂଜା କରିବି। ଦେଖନ୍ତୁ ଫାଷ୍ଟ ମୋ କଥା କେମିତି ତଳଷଷ୍ଠୀ ପୂଜା ପାଇଁ ଫାଷ୍ଟ ଜାଗାଟାକୁ ଭଲ ଭାବରେ ପୋଛି ନେଇଛି। ପୋଛି ସାରିଲା ପରେ ଗୋଟେ ପିଢ଼ିଆକୁ ଭଲ ଭାବରେ ଧୋଇ ନେଇଛି। ଧୋଇକିନା ପିଢ଼ିଆ ଧୋଇଦେଲି। ଧୋଇ ସାରିଲା ପରେ ଗୋଟେ ନୂଆ କପଡ଼ା ପକାଇ ନେବା। ନୂଆ କପଡ଼ା ପକାଇ ନେଇଛି। ଇଏ ହେଲେ ଠାକୁର, ମୁଁ ଆଙ୍କୁ ଭଲ ଭାବରେ ଏବେ ଗାଧୋଇ ଦେବି। ଦେଖନ୍ତୁ ମୁଁ ଗାଧୋଇ ସାରିଛି। ଗାଧୋଇ ସାରିଲା ପରେ ଭଲ ଭାବରେ ପୋଛି ନେବା। ପୋଛି ସାରିଲା ପରେ ମୁଁ ଏଠି ବସାଇ ନେବି ଠାକୁରଙ୍କୁ। ଏଠି ମୁଁ ନେଇଛି ହଳଦୀ, ହଳଦୀରେ ଟିକିଏ ପାଣି ପକାଇ ଗୋଳେଇ ନେବା। ଏଠି ମୁଁ କଳସ ବସାଇବି। କଳସ ବସାଇବା ପାଇଁ ଆମେ ଏଠି ଗୋଟେ ଝୋଟି ଭଳିଆ ପକାଇ ନେଉଛି। ଏଠି ମୁଁ ଟିକିଏ ଚାଉଳ ଦେଇଦେଉଛି କଳସର ତଳେ, ଏମିତି ଚାଉଳ ଦେଇଦେବେ। କଳସ ତଳେ ଚାଉଳ ଦେଇଛି, ଏଠି କଳସ ପାଇଁ ମୁଁ ବସାଇ ନେଉଛି। ଏଠି ମୁଁ ହଳଦୀରେ ଆଖି କରି ନେଇଛି। ଆଖି କରିସାରିଲା ପରେ ତା'ର ମଝିଟା କଳା ଦେଇଦେବା ଡୋଳାଟା। ଏଥର ଦେଇଦେବା ଚନ୍ଦନ। ସିନ୍ଦୁର ଦେଇଦେବା। ଏଠି କଳସରେ ଦେଇଦେବା ଚନ୍ଦନ ସିନ୍ଦୁର। ଏଥର ଦେଇଦେବା ଧୂପ। ଫୁଲ ଦେଇଦେବା, ସଜେଇ ନେବା।
ଅବସରରେ ବି ଫୁଲ ଦେଇଦେବେ। ଧୂପ ଦେଇଦେବା। ଏଥର ଠାକୁରଙ୍କ ପାଖରେ ଚୁଡ଼ି ଶଙ୍ଖା ଥୋଇଦେବା, ସିନ୍ଦୁର, କଳାମାଳି, ଏଠି ମୁଁ ଦୁଷ୍ ଚାଉଳ ପକାଇବା ପାଇଁ ନେଇଛି ହଳଦୀ ଆଉ ଅରୁଆ ଚାଉଳ। କଞ୍ଚା କ୍ଷୀର ନେଲେ ହେବ, କଞ୍ଚା କ୍ଷୀର ଆସିନଥିଲା ସେଥିପାଇଁ ମୁଁ ହଳଦୀ ଆଉ ଚାଉଳ ନେଇଛି। ଏଥିରେ ପାଣି ପକାଇ ନେଇକି ମୁଁ ଆକୁ ଦୁଷ୍ ଚାଉଳ କରିନେଉଛି। ଦେଖନ୍ତୁ ମୁଁ ପାଣି ପକାଇ ନେଇଛି। ଏଥର ମୁଁ ଦୀପ ଯୋଗାଇ ନେଇଛି, ଦୀପ ଆଉ ଧୂପ ଦେଇଦେବା। ଦେଖନ୍ତୁ ମୁଁ ଭୋଗ ଆଉ ଦୀପ ସବୁ ରେଡ଼ି କରିନେଇଛି। ଫାଷ୍ଟ ମୁଁ ପୂଜା କରିନେଉଛି, ଭୋଗ ଦେଇଦେଉଛି ଠାକୁରଙ୍କୁ। ତାପରେ ମୁଁ ଏଠି ହଳଦୀ ପାଣି କରିନେଇଥିଲି, ହଳଦୀ ଚାଉଳ ପକାଇଥିଲି, ଆକୁ ଦୁଷ୍ ଚାଉଳ ଦେବି ଏବେ ଠାକୁରଙ୍କ ଦେହରେ। ହେ ପ୍ରଭୁ ମା ସଠେ ଗୁଡ଼ି ମା, ହେ ପ୍ରଭୁ କଳସକୁ ଟିକେ ବନ୍ଦେଇ ଦେବା। ଗଲାଣି ପୂଜା ସରିସାରିଲା ପରେ ପୂଜାରେ ବସେଇଥିବା ଚୁଡ଼ି ଶଙ୍ଖା ଆଣିକି ଫାଷ୍ଟ ହାତରେ ପିନ୍ଧି ନେବେ। ଆଗେ ଲେଫ୍ଟ ହାତରେ ପିନ୍ଧିବେ, ତାପରେ ସେ କଳା ମାଳିଟା ଯେଉଁ ଦିଆ ହୋଇଥିବ ତାକୁ ଆଣିକି ବେକରେ ପକାଇ ନେବେ। ସମସ୍ତଙ୍କୁ ମୁଣ୍ଡିଆ ମାରିବେ, ମୁଣ୍ଡିଆ ମାରିସାରିଲା ପରେ ପିଲାମାନଙ୍କୁ ସମସ୍ତଙ୍କୁ ଭୋଗ ଦେବେ ପାଇବା ପାଇଁ। ଭୋଗ ପାଇବାକୁ ଦେଇସାରିଲା ପରେ ସେ ଭୋଗ ନିଜେ ବି ପାଇନେବେ। ଏ ଉପାସରେ ସବୁ ଖାଆନ୍ତି, ଲୁଣ ବି ଖିଆଯାଏ ଏ ଉପାସରେ। ଆପଣ ପରଟା, ଯେକୌଣସି ଜିନିଷ, ରୁଟି, ପରଟା, ପୁରୀ, ଡାଲମା, ତରକାରୀ ପତ୍ର ବି ଖାଉଛନ୍ତି ବିନା ପିଆଜ ରସୁଣରେ ଖାଇବାର। ଏ ଉପାସରେ ଖାଆନ୍ତି ସବୁ। ଆପଣ ସିମାଇ, କ୍ଷୀରି, ସୁଜି ଯାହା ହେଲେ ବି କରି ଖାଇପାରିବେ। ଚାଲନ୍ତୁ, ଏଥର ମୁଁ ସମସ୍ତଙ୍କୁ ଭୋଗ ଦେଇସାରିଛି। ମୁଁ ହାର ଆଉ ଚୁଡ଼ି ବି ପିନ୍ଧି ସାରିଲିଣି। ଏଥର ମୁଁ ବି ଟିକିଏ ଭୋଗ ପାଇନେବି। ମୋ ଭିଡ଼ିଓକୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟକୁ ଜଣାଇବେ। ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲେ ନମସ୍କାର।